ଏଠି ଗୋଟେ ଝରଣା ପଡ଼ିଥିଲା ଏଠି ଶୁଖିଗଲାଣି ସବୁ ଏଟା ଶୁଖିଗଲାଣି ଏ ଜଙ୍ଗଲଟା ଭାଲୁ ହାତୀ ପ୍ରବଳ ପ୍ରବଳ ହାତୀ ଏଠି ହାତୀ ଆଉ ଭାଲୁ ଅଛନ୍ତି କେବଳ। ହାତୀଟା କିଛି କରିପାରିବେନି ଏଠି ଜାଣିଛ ନା? ହାତୀଟା ସ୍ପିଡରେ ଆସିପାରିବେନି, କେବଳ ଭାଲୁ ପଳେଇ ଆସିବ ସ୍ପିଡରେ। ହଁ ଭାଲୁ ବାଘ ବାଘ ନାହାନ୍ତି। ବାଘ ଅଛନ୍ତି। ବାଘ କୋଉ ଯଦି ଥିବ କୋଉ ଭିତରେ କାହା ବାଘ ଆସୁନାହାନ୍ତି, ଅଛନ୍ତି ସିଆଡ଼େ ଅଛନ୍ତି। ମୁଁ ଗୋଟେ ବାଡ଼ି ଧରେ ନେଇ ଚାଲିଥା ଏ ଯେମିତି ନଟି ହେଇଛି। ଧରତା ସେଇଟା ଦରକାର ଆସିବ। କୋଉଠି ଯଦି ଭାଲୁ ଫାଲୁ ବାହାରିବେ ମତେ ଥରେ ଅଟକେଇଦେଲା। ଆମେ ବୁବୁର ମୋର ହାତୀ କୋଉଠି ଗାଡ଼ି ନେଇକି ସେଇ ରୋଡ଼ ଉପରେ ରାତିରେ ଏଇପଟେ ଆମେ ଯାଇଥିଲେ ନା କ'ଣ କ୍ରସ୍ କରିକି ଏଟାକୁ? ନା ସେଟା ସେବାଦ କିନ୍ତୁ ପାଚିଛି ଯେଉଁ ଜାଗାରେ କେନ୍ଦୁ ଥିବ ନିଶ୍ଚିନ୍ତ ଭାଲୁ ଥିବ। କେନ୍ଦୁ କାହିଁ କେନ୍ଦୁ ଗଛ ଏଠି ପଳେଇ ଚାଲ ସଦା ଭାଲୁ ଫାଲୁ ଥିବେ। କେନ୍ଦୁ ଜାଗାରେ ଭାଲୁ ରହିବ। ପଳେଇ ଚାଲ ଲୋକ ଯିବା ଆସିବାର କ'ଣ ଅଛି? କେନ୍ଦୁ ପାଚିଛି ନା ଏଇଟା ପାଚି ନେବେ କେନ୍ଦୁ ଗୁଡ଼ା ପାଚି ନେଇ ଗୁଡ଼ା ରହ ଶଳା ମାରିଦବ ଏ ମୁଣ୍ଡ ଫୁଣ୍ଡ ଭାଇ। ଏଟା ପାଚି ନେଇ ଆରେ ପାଚି ନେଇ କେନ୍ଦୁ ଗୁଡ଼ା ତଥାପି ପଇଲାନି। ବଜୁତୁନି ଏଟା ତମେ ସେଟା ଭଜନ ତା ଦେହରେ କସିବ।